ମନର ପରିଭାଷା ଏକ ଛଳନା ଭରା ପ୍ରେମିକା। ପାଗେଳି ଝିଅ ସିନା ତୁ କଲୁ ପାଗଳ, ଏ ମନକୁ କଷ୍ଟ ଦେଇ ତୁ କି ଲାଭ ପାଉ। ମିଛ ଥିଲା ତୋର ମିଛ ଏ ପ୍ରେମ, ମିଠା ମିଠା କଥା କହି କଲୁ ତୁ ନିଜର। ତୋ ପ୍ରେମକୁ ଭାବି ନେଲି ସତ ବୋଲି, ଏତେ ଛଳନା ଥିଲା ତୋ ପ୍ରେମରେ ମୁଁ କାହିଁ ଜାଣିନଥିଲି। ଲୋ ପ୍ରିୟା ଆଉ କଷ୍ଟ ତୁ ଦେନା, ଆଉ କଷ୍ଟ ତୁ ଦେନା। ଅଜଣା ଅଚିହ୍ନା ଥିଲେ ଆମେ ଦୁହେଁ, ଅଜଣା ଅଚିହ୍ନା ଥିଲେ ଆମେ ଦୁହେଁ। ତୋର ଧୀରେ ଧୀରେ କଥାରେ ଏକି ଯାଦୁ ଥିଲା ଲୋ ପ୍ରିୟା, ଏକି ଯାଦୁ ଥିଲା ଲୋ ପ୍ରିୟା। ତୋ ପ୍ରେମରେ ଭିଜିଗଲି କେବେ ତାହା ମୁଁ ଜାଣେନା, ତାହା ମୁଁ ଜାଣେନା ଲୋ ପ୍ରିୟା, ତାହା ମୁଁ ଜାଣେନା। ଏ ମନ ମିଛ ଥିଲା ତାର ପ୍ରେମ, ମିଛ ଥିଲା ତାର ଭଲ ପାଇବା, ତାହା ମୁଁ ଜାଣେନା, ତାହା ମୁଁ ଜାଣେନା। ଲୋ ପ୍ରିୟା ଆଉ ତୁ କଷ୍ଟ ଦିଏନା, ଆଉ ତୁ କଷ୍ଟ ଦେନା ଲୋ ପ୍ରିୟା। ପ୍ରଥମ ଦେଖାରେ ତାର ସେ ମାୟାବିନୀ ଚାହାଣୀରେ କି ଯାଦୁ ଥିଲା କେଜାଣି, ଆସ୍ତେ ଆସ୍ତେ ମୁଁ ଭଲ ପାଇଗଲି ଯେ ମନ, ଭୁଲିଯାରେ ତାକୁ, ଭୁଲିଯାରେ ତାକୁ, ଏ ମନ ଭୁଲିଯାରେ ତାକୁ। ଭଲ ପାଇବା କଷ୍ଟ ହେବ ବୋଲି ମୁଁ ଜାଣିନଥିଲି ଲୋ ପ୍ରିୟା, ମୁଁ ଜାଣିନଥିଲି ଲୋ ପ୍ରିୟା। ଆଉ କଷ୍ଟ ତୁ ଦେନା ମୋତେ, ଆଉ କଷ୍ଟ ତୁ ଦେନା ମୋତେ। ରେ ମନ ଆଉ ତାକୁ ଭାବି କଷ୍ଟ ପାଆନା, ତୁ କଷ୍ଟ ପାଆନା, ତୁ କଷ୍ଟ ପାଆନା ରେ ମନ ଆଉ ତାକୁ ଭାବି ତୁ କଷ୍ଟ ପାଆନା।